हो बेतमाडକୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ କେବେ ନଈ ପଠାରେ हो ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ ଘରେ ଦାଣ୍ଡ ଦୁଆରେ ବୋଉକୁ କେତେ ମିଛ କହିଛି ଖରା ବେଳେ ଲୁଚି ଆମ୍ବ ତୋଳିଛି ଚୋରି କରି ପୁଣି ଧରା ପଡ଼ିଛି କାନ ଧରି ଉଠ ବସ ହେଇଛି ହେ ସମୟ ନେହୁରା ହଉଛି ଅଳି ମୁଁ କରୁଛି ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ ମୋ ହଜିଲା ଦିନ